ହାଏ ଗାଇସ୍, ଆଜି ଆମେ କରିଦିଅ ମୋତେ ସାଇର କୋଶ୍ଚିନ୍ ଆନ୍ସର୍ କରିବାକୁ ଯାଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ନମ୍ବର ଉତ୍ତର, କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି, କାରଣ ସେ ମାଟି ଚଉରାରେ ଦାଣ୍ଡ ଅଗଣାର ଶୋଭା ବଢ଼ାଇବା ସହିତ ଠାକୁରଙ୍କ ପାଖରେ ନିତି ଲାଗି ହେବେ। ନମ୍ବର ପ୍ରଶ୍ନ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ତୁଳସୀ ଗଛ ଠାକୁରଙ୍କୁ ଲାଗି ହୁଏ। ଏହାର ପତ୍ର ଔଷଧୀୟ ଗୁଣ ଅଛି ଏବଂ ଏହାର ପବନ ଦେହ ପାଇଁ ହିତକର। ଗ ନମ୍ବର, କବି କାହିଁକି ମହୁମାଛିଟିଏ ହେବାକୁ ଚାହୁଁଛନ୍ତି? କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାକୁ ବିତରଣ କରି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟିଏ ହେବାକୁ ଚାହୁଁଛନ୍ତି। ମହୁମାଛିଟିଏ ଆମର କି ଉପକାର କରେ? ଘ ନମ୍ବର ଉତ୍ତର, ମହୁମାଛିଟିଏ ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରି ରଖିଥାଏ। ଏହି ମହୁ ଆମର ଉପକାରରେ ଲାଗେ। ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପଳାଶ ଫୁଲ ବଡ଼ ଏବଂ ସୁନ୍ଦର, ଏହା ବାସହୀନ, କିନ୍ତୁ ଗଙ୍ଗଶିଉଳି ଫୁଲ ଛୋଟ ଓ ବାସଯୁକ୍ତ। ଏହା ସଞ୍ଜରେ ଫୁଟି ସକାଳକୁ ଝଡ଼ିଯାଏ। ଚ ନମ୍ବର ପ୍ରଶ୍ନ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? ନମ୍ବର ଉତ୍ତର, ସମୁଦ୍ର ଆକାରରେ ବିଶାଳ ହେଲେ ମଧ୍ୟ ଏହାର ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର ନ ହୋଇ ଝରଣାଟିଏ ହୋଇ ମଧୁର ଶୀତଳ ଜଳରେ ଜନମନକୁ ତୋଷିବାକୁ ଚାହୁଁଛନ୍ତି। ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ଏହି କବିତାରେ କବି ତୁଳସୀ ଗଛ, ମହୁମାଛି, ଗଙ୍ଗଶିଉଳି ଫୁଲ, ଟିକି ଝରଣା ଓ ମାଟି ଦୀପ ହେବାକୁ ଚାହିଁଛନ୍ତି। 3 ନମ୍ବର, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। କ ସ୍ତମ୍ଭ, ଖ ସ୍ତମ୍ଭ। ଝଙ୍କାଳିଆ ବରଗଛ, ମନୋହର ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇ ଜହ୍ନ। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଡଡର ଡଡର ଚଉପାଶ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର କୁହୁ କରିଦିଅ ମୋତେ ସାଇଁ ବିଷୟରୁ ଆନୀତ। ଏଠାରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ପଳାଶ ଫୁଲଟି ମନୋହର ଏବଂ ଆକାରରେ ବଡ଼ ହେଲେ ମଧ୍ୟ ତା'ର ସୁବାସ ନଥାଏ। ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ ଏବଂ ମଧୁର ବାସଯୁକ୍ତ। ପଳାଶ ଫୁଲ କିଛିଦିନ ବୃନ୍ତରେ ରହିଥାଏ, କିନ୍ତୁ ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳୁ ଝରିଯାଏ। ଅଳ୍ପ ସମୟ ମଧ୍ୟରେ ସେ ଜନମନକୁ ହରଣ କରିଥାଏ। କବି ନିଜକୁ ପଳାଶ ଫୁଲ ପରିବର୍ତ୍ତେ ଗଙ୍ଗଶିଉଳି ଫୁଲଟି କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। 5 ନମ୍ବର, ନଗଲେ ପଛେ। ମୁଁ ନନ୍ଦନକାନନ ନ ଗଲେ ପଛେ ନାହିଁ, ପୁରୀ ନିଶ୍ଚୟ ଯିବି। ନ ଖାଇଲେ ପଛେ। ମୁଁ ଆଜି ନ ଖାଇଲେ ପଛେ ନାହିଁ, ତୁମେ ଖାଇଦିଅ। ନଦେଲେ ପଛେ। ତୁମେ ମୋ କଲମଟି ନ ଦେଲେ ପଛେ ନାହିଁ, ଖାତାଟି ଫେରାଇ ଦିଅ। ନ ଆସିଲେ ପଛେ। ସେ ନ ଆସିଲେ ପଛେ ନାହିଁ, ମୁଁ ଯାଉଛି। 6 ନମ୍ବର, ପଦ୍ୟଟିକୁ ପଢ଼ି ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ମନୋହର, ସୁନ୍ଦର। ଗିରିବନ, ପର୍ବତ ଏବଂ ଜଙ୍ଗଲ। ମହକାଇ, ସୁବାସିତ କରାଇ। ସୁବିଶାଳ, ଖୁବ୍ ବଡ଼। ଦିବାନିଶି, ଦିନରାତି। ମନଲୋଭା, ମନହରଣକାରୀ। 7 ନମ୍ବର, ଗୁଣୁଗୁଣୁ ପରି ଆଉ ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା। ଶୁଣୁ ଶୁଣୁ, ବୁଣୁ ବୁଣୁ, କିଣୁ କିଣୁ, ଝୁଣୁ ଝୁଣୁ, ଠୁଣୁ ଠୁଣୁ। 8 ନମ୍ବର, ତଳେ ଦିଆଯାଇଥିବା କଥାଗୁଡ଼ିକରୁ ଯେଉଁଟି ଠିକ୍ ତାହା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଟି ଭୁଲ ତାହା ପାଖରେ ଭୁଲ ଚିହ୍ନ ଦିଅ। 1 ନମ୍ବର, ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି। ଭୁଲ। 6 ନମ୍ବର, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ। ଠିକ୍। ନମ୍ବର ଗ, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝରିଯାଏ। ଭୁଲ। ଘ ନମ୍ବର, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି। ଠିକ୍। ମହୁମାଛି ଜଗତକୁ ବନ୍ଧୁ କରିଥାଏ। ଠିକ୍। ଚ ନମ୍ବର, ପଳାଶ ଫୁଲର ଭଲ ବାସ୍ନା ଥାଏ। ଭୁଲ। 6 ନମ୍ବର, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ। ଠିକ୍। 9 ନମ୍ବର, ଉପର ଚିତ୍ରଟି ଦେଖି ଚାରି ଧାଡ଼ିର ଏକ କବିତା ଲେଖ। ପରଜାପତି ତରକା ଅତି, ଫୁଲରେ ବସେ ଫୁଲରେ ହସେ, ଦିଅଇ ନାହିଁ ଧରା, ତା ପରି ଆଉ ସୁନ୍ଦର କେହି ଜଗତେ ନାହିଁ ପରା। Thank you guys. ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye.